ধন্যবাদ। বর্তমান মোয়ারি অনুরোধ করেছি ঘরোয়া তরপুর পরিবার তরপুর আমার ପିତର ପୁଅ ଯଦି ଅଛନ୍ତି ସେ ଆସିବେ, ସେ ହାତରେ ଗୋଡ଼ି ପ୍ରଦାନ କରିବେ। ବର୍ତ୍ତମାନ ଏ ସମୟରେ ପରିବାର ତରଫରୁ ମୁଁ ଅନୁରୋଧ କରୁଛି ଝିଅ ସୁଙ୍କି ବର୍ତ୍ତମାନ ସ୍ଥାନକୁ ଆସିବେ ଆଉ ଜୁଇଁଙ୍କୁ 10,051 ଟଙ୍କା ବର୍ତ୍ତମାନ ପ୍ରଦାନ କରିବେ। ବର୍ତ୍ତମାନ ଗାଡ଼ି ଦିଆହବ ଜୁଇଁଙ୍କୁ ଆଉ ସାଥୀ ମହାସକୁ ଆସିନାହିଁ। ବର୍ତ୍ତମାନ ଭେଣ୍ଡିଆ ପିଲାମାନଙ୍କ ପାଖରେ ସାଥୀ ରହିଯାଇଛି, କିନ୍ତୁ ସେମାନଙ୍କ ଦ୍ୱାରା କିଛି ହେବାର ନାହିଁ, କିନ୍ତୁ ଆମ ହାତରେ ଦେଇଥିଲେ ହେଇଥାନ୍ତା। ହବ ଯେ ସାଥୀ ବି ନାହିଁ राजू राजू पड़े